ରହିଛି ଆହୁରି ଚାଲିଛି ବା ତୁ ବନା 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 ଆହୁରି ଚାଲି ଆହୁରି ଗୋଟେ ପୁରା ବନା ପୁରା ଗୋଟେ ବନେଇକି ଛାଡ଼ିବି ଢେର ଛଡ଼ା ହେଲାଣି ଆସୁଛି ଭଲ ଦେଖୁଛନ୍ତି ଲୋକ କାହିଁ ଏଗୁଡ଼ା କୁଆଡ଼େ ହଉନାହିଁ ଏ ଜିନିଷଟା କୁଆଡ଼େ ହଉନାହିଁ ହଉନାହିଁ ମୋବାଇଲ ଛାଡ଼ିଲା ବେଳକୁ ବହୁତ ଦେଖୁଛନ୍ତି ଲୋକ କେମିତି ହଉଛି ଏଇଟା ପୁରା ଗୋଟେ ଦୁଇ ମିନିଟିଆ ଛଡ଼ା ହେବ ଦେଖିବୁ ତୁ ବନା କାଟୁନୁ ଦେଖ ନା କରୁଛନ୍ତି।